ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆ। ତ ଫ୍ରେଣ୍ଡ୍ସ, ଦେଖନ୍ତୁ, ଯେମିତି ଆପଣଙ୍କ ବହୁତ ସାରା କମେଣ୍ଟ ଆସିଲା କି ଭାଇ ୟୁଟ୍ୟୁବ୍ ଆୱାର୍ଡ଼ କେତେ ପ୍ରକାର କୁହ, ସେଇଟା କେମିତି ମିଳିଥାଏ, ତା ରିଏଲ୍ ହୋଇଥାଏ ନା ଫେକ୍ ହୋଇଥାଏ, ତ ବହୁତ ସାରା ଏମିତି ଆପଣଙ୍କ କମେଣ୍ଟ ଆସିଥିଲା। ତ ଭାବିଲି ସ୍ପେଶାଲି ଆପଣଙ୍କ ପାଇଁ ଭିଡ଼ିଓ ଗୋଟେ ବନେଇଦେବି, ତ ସମସ୍ତଙ୍କୁ ରିପ୍ଲାଏ ତ ଦେଇପାରିବିନି, ତ ଭାବିଲି ସ୍ପେଶାଲି ଆପଣଙ୍କ ଭିଡ଼ିଓ ଗୋଟେ ବନେଇଦେବି। ତ ଫାର୍ଷ୍ଟ କଥା, କିନ୍ତୁ ଆଜିର ଭିଡ଼ିଓ ଆପଣ ଜାଣିପାରିବେ କି ୟୁଟ୍ୟୁବ୍ ଆୱାର୍ଡ଼ କେତେ ପ୍ରକାର ହୋଇଥାଏ, ତ ସେଇଟା କେମିତି ମିଳିଥାଏ, ଆପଣ ସମସ୍ତଙ୍କୁ ଯେଉଁମାନେ ୟୁଟ୍ୟୁବ୍ରେ କାମ କରୁଛନ୍ତି ସେ କେମିତି ମିଳିଥାଏ, ଓ ସେଇଟା ରିଏଲ୍ ହୋଇଥାଏ ନା ଫେକ୍ ହୋଇଥାଏ, ଓ ତ ମାର୍କେଟ୍ ପ୍ରାଇସ୍ କେତେ ରହିଥାଏ। ଏମିତିରେ ଆପଣ କହିବେ କି ସେଇଟା ମାନେ ସେଲିଂ ତ ହୁଏନି, ବଟ୍ ତ ମାର୍କେଟ୍ର ସେ ଆକ୍ଚୁଆଲ୍ କେତେ ସେ ମାନେ ଆୱାର୍ଡ଼ର ପ୍ରାଇସ୍ କେତେ ହୋଇଥାଏ, ସମ୍ପୂର୍ଣ୍ଣ ଖବର ଆପଣ ଭିଡ଼ିଓରେ ପାଇପାରିବେ। ଯେଉଁମାନେ ବି ଡାଉଟ୍ ଯଦି ସମ୍ପୂର୍ଣ୍ଣ ଖବର ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ତା ରିଏଲ୍ କେମିତି ମିଳିଥାଏ, ତା ରିଏଲ୍ ହୋଇଥାଏ ନା ଫେକ୍ ହୋଇଥାଏ, ତା କେତେ ଟଙ୍କା ମାର୍କେଟ୍ ପ୍ରାଇସ୍ ହୋଇଥାଏ। ତ ବହୁତ ଜଣ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ପ୍ରିନ୍ସରେ ଆପଣ ଦେଖୁଛନ୍ତି ଏବେ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ୍ସ, ଫାର୍ଷ୍ଟ ଆପଣ ଯେମିତି ଦେଖିଲେ କି ୟୁଟ୍ୟୁବ୍ ଆୱାର୍ଡ଼ କେତେ ପ୍ରକାର ଥାଏ, ଏଇଟା ଫାର୍ଷ୍ଟ ଜଣେଇଦେବି କି ୟୁଟ୍ୟୁବ୍ ଆୱାର୍ଡ଼ ଫାର୍ଷ୍ଟ ତିନି ପ୍ରକାର ହୋଇଥାଏ। ଗୋଟେ ହେଲା ସିଲଭର୍ ପ୍ଲେ ବଟନ୍, ଗୋଟେ ହେଲା ଗୋଲ୍ଡେନ୍ ପ୍ଲେ ବଟନ୍, ଆଉ ଗୋଟେ ହେଲା ଡାଇମଣ୍ଡ ପ୍ଲେ ବଟନ୍। ଆଉ ଯାହା ବି କିଛି ସେଇଟା ମିଳେ ନାହିଁ, ବଟ୍ ଏଇ ତିନିଟା ହିଁ ବହୁତ କଷ୍ଟରେ ମିଳେ। ଫାର୍ଷ୍ଟ ହେଲା କ'ଣ, ଆପଣଙ୍କ ଚ୍ୟାନେଲ୍ରେ 100K ବା 1 ଲକ୍ଷ ସବସ୍କ୍ରାଇବର୍ କମ୍ପ୍ଲିଟ୍ ହୋଇଯାଉ ଆପଣ କହିପାରିବେ। ଦେନ୍ ଆପଣଙ୍କ ନା ୟୁଟ୍ୟୁବ୍ ଗୋଟେ ମେଲ୍ ସେଣ୍ଡ କରିବାକୁ ପଡ଼ିଥାଏ କି ମୋ ଚ୍ୟାନେଲ୍ ଏମିତି 100 ମାନେ 1 ଲକ୍ଷ ସବସ୍କ୍ରାଇବର୍ କମ୍ପ୍ଲିଟ୍ ହୋଇଛି, ମୋତେ ଗୋଲ୍ଡେନ୍ ସରି ସିଲଭର୍ ପ୍ଲେ ବଟନ୍ ସେଣ୍ଡ କରିଦିଅନ୍ତୁ। ତ ଆପଣ କ'ଣ ନା ମେଲ୍ ଦେଖିକି ୟୁଟ୍ୟୁବ୍ ଆପଣ ଚ୍ୟାନେଲ୍କୁ ରିଭ୍ୟୁ କରିଥାଏ। ରିଭ୍ୟୁ କ'ଣ, ଆପଣ ସେ ମାନେ ଚ୍ୟାନେଲ୍ର ଭିଜିଟ୍ କରିଥାଏ କି ଆପଣ ଚ୍ୟାନେଲ୍ର ଗୁଡ୍ ଷ୍ଟାଣ୍ଡିଂରେ ଅଛି କି ନାହିଁ, ଆପଣଙ୍କ ଚ୍ୟାନେଲ୍ ସେମିତି କିଛି କପିରାଇଟ୍ ଷ୍ଟ୍ରାଇକ୍ ଅଛି କି ନାହିଁ, ଆପଣ ଚ୍ୟାନେଲ୍ ସେମିତି ୟୁଟ୍ୟୁବ୍ ଯାହା କିଛି କମ୍ୟୁନିଟି ଗାଇଡ଼ଲାଇନ୍ସ ରହୁଛି, ସେଥିରେ ଆପଣ ଚ୍ୟାନେଲ୍ ସେମିତି କିଛି ଯଦି କମ୍ୟୁନିଟି ଗାଇଡ଼ଲାଇନ୍ସ ଥିଲା କିଛି ମାନେ ଭିଡ଼ିଓ ବି ଅପଲୋଡ଼ କରିଥିବେ ଆପଣ ମାନେ, ତ ଜମା ବି ଆପଣଙ୍କୁ ସେ ମାନେ ପ୍ଲେ ବଟନ୍ ମିଳିବ ନାହିଁ। ଯଦି ଆପଣଙ୍କ ଚ୍ୟାନେଲ୍ ସବୁ ଠିକ୍ଠାକ୍ ଥାଏ, ତ କ'ଣ ନା ଆପଣ ୟୁଟ୍ୟୁବ୍ ତରଫରୁ ଗୋଟେ ମେସେଜ ମାନେ ଇମେଲ୍ ବି ମଧ୍ୟ ଆସିଥାଏ, ସେଥିରେ ଆପଣଙ୍କର ଗୋଟେ କୋଡ଼୍ ଦିଆଯାଇଥାଏ, ସେ କୋଡ଼୍ ଆପଣ ଦେଇକି ସେଥିରେ ଆପଣଙ୍କ ଯେଉଁ ଆଡ୍ରେସ୍ ଓ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ କ'ଣ ଯେଉଁ ପ୍ଲେ ବଟନ୍ ଆସିବ ସେଥିରେ ଆପଣ କ'ଣ ନାଁ ଦେବାକୁ ଚାହୁଁଛନ୍ତି ସେଇଟା ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣ ଯେଉଁ ଆଡ୍ରେସ୍ ଦେଇଥାନ୍ତି ସେଇଥିରେ ଆପଣ କ'ଣ ନା ଆପଣ ସେ ପ୍ଲେ ବଟନ୍କୁ ଭେଜି ଦେଇଥାଏ ମାନେ ସେଣ୍ଡ କରିଦେଇଥାଏ ଆପଣଙ୍କ ପାଖକୁ, ସେଥିରେ ସିଲଭର୍ ପ୍ଲେ ବଟନ୍ ଆପଣ 1 ଲକ୍ଷ ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିନେଉଛନ୍ତି। ତ ସେକେଣ୍ଡ ଲାଗି ଆପଣଙ୍କର ଗୋଲ୍ଡେନ୍ ପ୍ଲେ ବଟନ୍, ଯେଉଁଟାକି ଆପଣଙ୍କର 1 ମିଲିୟନ୍ ଯାନିକି 10 ଲକ୍ଷ ସବସ୍କ୍ରାଇବର୍ ଥିଲେ ଆପଣଙ୍କର କମ୍ପ୍ଲିଟ୍ ହୋଇଯାଉଛି। ତ ୟୁଟ୍ୟୁବ୍ ଯେମିତି ଆପଣ 1 ଲକ୍ଷ ସବସ୍କ୍ରାଇବର୍ କମ୍ପ୍ଲିଟ୍ ଗୋଟେ ମେଲ୍ କରିଥିଲେ ସେମିତି ଆପଣ ମଧ୍ୟ ୟୁଟ୍ୟୁବ୍ ଗୋଟେ ମେଲ୍ କରିବାକୁ ପଡ଼ିବ ପୁଣି ଥରେ ୟୁଟ୍ୟୁବ୍କୁ। ତ ୟୁଟ୍ୟୁବ୍ ପୁଣି ଥରେ ଆପଣଙ୍କ ଚ୍ୟାନେଲ୍କୁ ମଧ୍ୟ ଭିଜିଟ୍ କରିବ, ଆପଣଙ୍କ ଚ୍ୟାନେଲ୍ ଭଲସେ ଗୁଡ଼୍ ଷ୍ଟାଣ୍ଡିଂରେ ଅଛି କି ନାହିଁ, ଆପଣ ପୁଣି ଥରେ ସେ ଦେଖିବେ ଆପଣ କେମିତି କିଛି କପିରାଇଟ୍ ଷ୍ଟ୍ରାଇକ୍ ଆସିଛି କି ନାହିଁ ଆପଣଙ୍କ ଚ୍ୟାନେଲ୍ରେ, ଏମିତି କିଛି କମ୍ୟୁନିଟି ମାନେ କମ୍ୟୁନିଟି ଗାଇଡ଼ଲାଇନ୍ ଯାହା ୟୁଟ୍ୟୁବ୍ ରହିଛି, ସେଥିରେ କିଛି ଆପଣ ଖିଲାପ ଯଦି ଭିଡ଼ିଓ କିଛି ଅପଲୋଡ଼ କରିଛନ୍ତି, ସବୁ କିଛି ଆପଣ ପୁଣି ଥରେ ଆପଣଙ୍କ ମାନେ ଟୋଟାଲ୍ ଚ୍ୟାନେଲ୍କୁ ଭିଜିଟ୍ କରେ। ତ ଭିଜିଟ୍ କରିସାରିଲା ପରେ ଯଦି ସବୁ ଠିକ୍ଠାକ୍ ଥାଏ, ପୁଣି ଆପଣଙ୍କ ପାଖକୁ ଗୋଟେ ମେଲ୍ ଦେଇଥାଏ, ପୁଣି ସେଥିରେ ଗୋଟେ କୋଡ଼୍ ଥାଏ, ଯେମିତି ଆପଣ ଆପ୍ଲାଏ କରିଥିଲେ ପୁଣି ସେମିତି ଆପଣଙ୍କ ନିଜ ଆଡ୍ରେସ୍ ନିଜ ନାଁ ଦେଇକି ପୁଣି ଥରେ ଆପ୍ଲାଏ କରିବେ, ଯେଉଁ ଆଡ୍ରେସ୍ ଦେବେ ସେ ଆଡ୍ରେସ୍ ପୁଣି ସେମାନେ କ'ଣ ସେଣ୍ଡ କରିଦେବ ଆପଣଙ୍କ ପାଖକୁ। ତ ଏଇଟା ହେଲା, ତ ଥାର୍ଡ ହେଲା କି ଡାଇମଣ୍ଡ ପ୍ଲେ ବଟନ୍, ଯେଉଁଟା ଆପଣଙ୍କର 10 ମିଲିୟନ୍ ଆଣିକି 1 କରୋଡ଼ ସବସ୍କ୍ରାଇବର୍ ଥିଲେ ଆପଣଙ୍କ ଚ୍ୟାନେଲ୍ କମ୍ପ୍ଲିଟ୍ ହେଉଛନ୍ତି, ତ ସେଇଟା ଆପଣଙ୍କୁ ମିଳିଥାଏ। ତ ସେଇଟା ବହୁତ କିଛି ଏମିତି ମିଳିନଥାଏ, ଆପଣ ଜାଣିଥିବେ ଡାଇମଣ୍ଡ ପ୍ଲେ ବଟନ୍ ସେମିତି କେହି ମାନେ ବହୁତ ପାଇନାହାନ୍ତି। ତ ସେଇଟା କ'ଣ ଆପଣଙ୍କ ଚ୍ୟାନେଲ୍ ଯେମିତି ଆପଣ 1 ଲକ୍ଷ ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଲା, 10 ମିଲିୟନ୍ ସରି 1 ମିଲିୟନ୍ କମ୍ପ୍ଲିଟ୍ ହେଲା, ଯେମିତି ଆପଣ ଆପ୍ଲାଏ କରିଥିଲେ ସେଭଳିଆ ଆପଣ ମେଲ୍ ସେଣ୍ଡ କରିବାକୁ ପଡ଼ିବ। ତ ସେଭଳିଆ ପୁଣି ଥରେ ଆପଣଙ୍କ ପାଖକୁ ୟୁଟ୍ୟୁବ୍ ଗୋଟେ ମାନେ କୋଡ଼୍ ଆସିବ, ସେଭଳିଆ ଆପଣ ଦେଖିକି ସେ ପୁରା ଆପଣ ଚ୍ୟାନେଲ୍ ଭିଜିଟ୍ କରିବ ଗୁଡ଼୍ ଷ୍ଟାଣ୍ଡିଂରେ ଅଛି କି ନାହିଁ, ସେଭଳିଆ ଭିଜିଟ୍ କରିସାରିଲା ପରେ ସେଇଟା ମଧ୍ୟ ଆପଣଙ୍କ ପାଖକୁ ସେଣ୍ଡ କରିଦେବ। ତ ସେକେଣ୍ଡ କଥା ହେଲା କି ଆପଣଙ୍କର ଯେଉଁ ସାରା କମେଣ୍ଟ ଆସିଲା କି ସେଇଟା ରିଏଲ୍ ହୋଇଥାଏ ନା ଫେକ୍ ହୋଇଥାଏ, ଯେମିତି ଆପଣ ଦେଖିଲେ କି ଗୋଲ୍ଡେନ୍ ପ୍ଲେ ବଟନ୍ ଟୋଟାଲ୍ ଯେଉଁ ଆପଣ ଦେଖିଲେ ଦେଖିପାରୁଥିବେ, ତ ସେଇଟା ରିଏଲ୍ ହୋଇଥାଏ ସତରେ, କ'ଣ ସେଇଟା ମାନେ ଗୋଲ୍ଡ ହୋଇଥାଏ ନା ଯେଉଁଟା ଆପଣ ଡାଇମଣ୍ଡ ଦେଖୁଛନ୍ତି ସେଇଟା ଆପଣ ସତରେ ଗୋଲ୍ଡ ହୋଇଥାଏ। ତ ଏଇଟା ବହୁତ ସାରା ପିଲା ମଧ୍ୟ କମେଣ୍ଟ କରିଥିଲେ। ଫାର୍ଷ୍ଟ ଦେଖନ୍ତୁ, ସେଇଟା ଯାହା ବି ଆପଣ ଦେଖୁଛନ୍ତି ସିଲଭର୍ ପ୍ଲେ ବଟନ୍, ଗୋଲ୍ଡେନ୍ ପ୍ଲେ ବଟନ୍, ଡାଇମଣ୍ଡ ପ୍ଲେ ବଟନ୍, ସେଇଟା ରିଏଲ୍ ହୋଇଥାଏ ନା ଫେକ୍ ହୋଇଥାଏ, ବହୁତ ସାରା ପିଲା ମଧ୍ୟ କମେଣ୍ଟ କରିଥିଲେ। ତ ଫାର୍ଷ୍ଟ କଥା ଭାଇ, ଆପଣଙ୍କୁ ଏଇଠି ଜଣେଇଦେବୁ ସେଇଟା ରିଏଲ୍ ନୁହେଁ, ବଟ୍ ସେଇଟା ଗୋଟେ ଗୋଲ୍ଡ କଲର୍ ସେମିତି ଫ୍ରେମ୍ଡ ବନେଇକି ଦିଆଯାଏ, ପୁରା ବହୁତ ବଟ୍ ହେଭି ହୋଇଥାଏ, ବହୁତ ମାନେ ୱେଟ୍ ହୋଇଥାଏ, ବହୁତ ବଢ଼ିଆ ଲାଗିଥାଏ ଦେଖିବା ପାଇଁ। ତ ଫାର୍ଷ୍ଟ କଥା କି ଗୋଟେ ବହୁତ ବହୁତ ବଡ଼ ଖୁସି ହିଁ ଲାଗେ ମିଳିଗଲା ପରେ, ଯେଉଁଟା ଆପଣ ଦେଖୁଛନ୍ତି ଡାଇମଣ୍ଡ, ସେଇଟା ଆପଣ ରିଏଲ୍ ଡାଇମଣ୍ଡ ନୁହେଁ, ତ ଡାଇମଣ୍ଡ ଏଥିରେ ବହୁତ ପଇସା ଖର୍ଚ୍ଚ ହୋଇଥାନ୍ତି ଆପଣ ଜାଣିଥିବେ। ସେଇଟା ଡାଇମଣ୍ଡ ନୁହେଁ, ବଟ୍ ଡାଇମଣ୍ଡ ଭଳିଆ ଦେଖାଗଲା ଚିକ୍ଟି କଲର୍ ସେଭଳିଆ ଗୋଟେ କିଛି ଗୋଟେ ହୋଇଥାଏ, ତ ବଟ୍ ସେଟା ଡାଇମଣ୍ଡ ରିଏଲ୍ ନୁହେଁ, ଯେଉଁଟା ଆପଣ ସିଲଭର୍ ଦେଖୁଛନ୍ତି ସେଇଟା ମଧ୍ୟ ସିଲଭର୍ ନୁହେଁ, ସିଲଭର୍ ଗୋଟେ ସେଭଳିଆ ସିଲଭର୍ କଲର୍ ଦିଆ ଗୋଟେ ପ୍ଲେଟ୍ ବନାହେଇକି ଆପଣଙ୍କୁ ଦିଆଯାଇଥାଏ। ତ ସେଇଟା ବହୁତ ବଡ଼ କଥା, ତ ୟାପରେ ସେକେଣ୍ଡ କଥା ହେଲା କି ସେଇଟା ମିଳିଥାଏ କେମିତି ଆପଣ ଜାଣିପାରିଲେ, ତ ସେଇଟା ରିଏଲ୍ ନା ଫେକ୍ ମଧ୍ୟ ଆପଣ ଜାଣିପାରିଲେ। ମାର୍କେଟ୍ ପ୍ରାଇସ୍, ତ ବହୁତ ସାରା ଯେଉଁମାନେ ମଧ୍ୟ କମେଣ୍ଟ କଲେ ଭାଇ ଏଇଟା ପ୍ରାଇସ୍ କେତେ, ଭାଇ ଗୋଲ୍ଡେନ୍ ପ୍ଲେ ବଟନ୍ ପ୍ରାଇସ୍ କେତେ, ଫାର୍ଷ୍ଟ କଥା ଆପଣ ଏଇଠି ଜଣେଇଦେବି ସେଇଟା ତ ଅଲରେଡ଼ି ଏମିତି ସେଲିଂ ହୁଏ ନାହିଁ, ତ ଯାହା ବି ଆପଣଙ୍କ ଗୁଗଲ୍ ଥ୍ରୋରେ ବା ନେଟ୍ ଥ୍ରୋରେ ଯାହା ବି ଆପଣ ଶୋ କରୁଛି ଆପଣଙ୍କର ସିଲଭର୍ ପ୍ଲେ ବଟନ୍ କ'ଣ ନା ସିଲଭର୍ ପ୍ଲେ ବଟନ୍ $2,000 $3,000 ଆପଣ ମଧ୍ୟ କହିପାରିବେ, ଯେଉଁଟା ଆପଣଙ୍କର 1 ଲକ୍ଷ ପ୍ଲସ୍ ଆପଣଙ୍କ ସିଲଭର୍ ପ୍ଲେ ବଟନ୍ ଆପଣ ନେଟ୍ରେ ଶୋ କରୁଛି। ତ ସେକେଣ୍ଡ ଲାଗି ଗୋଲ୍ଡେନ୍ ପ୍ଲେ ବଟନ୍, ସେଇଟା ଆପଣଙ୍କର ମିଳିଯିବ $3,000 $5,000 ଭିତରେ ଶୋ କରିବ, ଯାହାକି ଆପଣଙ୍କୁ 2-3 ଲକ୍ଷ ଭିତରେ ପଡ଼ିଯିବ, ଯେଉଁ ଆପଣ ଦେଖୁଛନ୍ତି ଗୋଲ୍ଡେନ୍ ପ୍ଲେ ବଟନ୍ ଯେଉଁଟା ଆପଣ ୟୁଟ୍ୟୁବ୍ରୁ ମିଳିଥାଏ। ତ ଲାଷ୍ଟ ହେଲା କ'ଣ ଡାଇମଣ୍ଡ ପ୍ଲେ ବଟନ୍, ସେଇଟା ଆପଣ ଆକ୍ଚୁଆଲି ଆପଣଙ୍କ $5,000-$7,000 ଭିତରେ ତା'ର ପ୍ରାଇସ୍ ରହିଥାଏ, ଆପଣ କହିପାରିବେ ଆଭରେଜ୍ ମାନେ 4 ଲକ୍ଷରୁ 5 ଲକ୍ଷ ଆପଣ କହିପାରିବେ ତା ପ୍ରାଇସ୍ ରହିଯାଏ, ମାର୍କେଟ୍ ପ୍ରାଇସ୍ ନେଟ୍ରେ ଯାହା ଶୋ କରୁଛି, ଏମିତି ତ ସେଲିଂ ହୁଏ ନାହିଁ।
মানে দেখিপার ইউট্যুব মানে গুগল তরফ সেটা গোটে পাইয়া বহু বড় কথা গুগল মানে কেটে গোটে কোম্পানি মানে বিলিভ করবে সেটা গোটে পাইলে এত খুশি লাগে আপনার বাস আপনার ভালপাইবা সপোর্ট দরকার আমি সেইভাবে মিলিপার আমার চ্যানেলকে তো বাস আপনার ভালপাইবা সপোর্ট দরকার তো আশা করছি সম্পূর্ণ ভিডিও আপনার যা কিছু ডিটেলস যা কিছু আপনার ডাউট লা আপনার সমস্ত ক্লিয়ার হয়ে পারে যদি ভিডিও আপনার পছন্দ আসতে আপনার সম্পূর্ণ খবর পাইপারে ভিডিওতে তো প্লিজ ভিডিও গোটে লাইক করবে কমেন্ট করবে যদি কিছু প্রোবলেম হচ্ছে আপনার জাঁপারে না যদি কিছু জাঁয়া চাহিদা আপনার মধ্যে কমেন্ট করবে যদি ইনস্টা মধ্যে ফলো করে না জলদি ইনস্টা মধ্যে ফলো করেন সেটি মধ্যে বহু বড় পোস্ট আপনার হচ্ছে তো তাহলে যদি নয় আসছেন এবে সবসক্রাইব করোনা ইউট্যুব এইভাবে নয় ইউট্যুব টিপস ইউট্যুব ট্রিক্স জাঁয়া চাহিদা চ্যানেল জলদি সবসক্রাইব করে পাখে বেলে অন করে দিন এইভাবে নয় ভিডিও দেখা তো রয়েছে পুরো নয় আপনার বহু জলদি দেখা তো বাই বাই টেক কেয়ার থ্যাংক ইউ। Thank you so, so much. Thank you so, so much to every single person that has subscribed to me. Thank each and every one of you who subscribed to me. Thank you all. Oh my God, I can't believe this. I'm so happy. I wouldn't be holding this right now without you guys. So to each and every one of you, thank you so much.